ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଗାଇସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖିପାରିବେ। ଗାଇସ୍, ଆଜି ସକାଳଟା ଏକ ଭିନ୍ନ ଆଉ ଶୀତୁଆ କୁହୁଡ଼ିରେ ଭରା ଭରି ଯାଇଛି। ଗାଇସ୍, ଦେଖିଲେ ଲାଗୁଛି ମନକୁ ଗୋଟେ ଶାନ୍ତ ସରଳ ସ୍ଥାନକୁ ବା ଗୋଟେ ନେଚୁରାଲ ସ୍ଥାନକୁ ପହଞ୍ଚି ଯାଇଛି। ଗାଇସ୍, ଏ ଆମ ଚାରି ପାଖରେ ଥିବା ବିଭିନ୍ନ ପ୍ରକାର ପାହାଡ଼, ବୃକ୍ଷଲତା ଏବଂ ରାସ୍ତା ଗୁଡ଼ିକ ଏହି କୁହୁଡ଼ିର ଚାଦର ତଳେ ଲୁଚି ହୋଇ ରହିଯାଇଛି। ସାଙ୍ଗମାନେ, ସୂର୍ଯ୍ୟ ମାମୁଁ ବି ଆସିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କୁହୁଡ଼ି ଛାଡ଼ିବାକୁ ନାଁ ନଉନି। ସମୟରେ ଗରମ ଚାଟେ ଆଉ ଶୀତଳ ସୁନେଲି ପବନ ବହିଯିବା, ସୁନେଲି ପବନର ଗୋଟିଏ ସୁନ୍ଦର ମଜାଳିଆ ଅନୁଭବ କରି ଦେଇଥାଏ ଏଇ କୁହୁଡ଼ିଟି। ଚାଷୀ ଭାଇଟି ମଧ୍ୟ ତା କ୍ଷେତକୁ ଯିବା ପାଇଁ ଚେଷ୍ଟା କରୁଛି ବା ବାହାରି ପଡ଼ୁଛି, କିନ୍ତୁ ଏଇ ଭରପୁର କୁହୁଡ଼ିରେ ସେ ନିଜକୁ ଯିବା ପାଇଁ ଅସମର୍ଥ ହୋଇଯାଉଛି। ଗାଈ ଗୋରୁ ବା ଅନ୍ୟାନ୍ୟ ଜିନିଷ ବି ଏଇ ଶୀତୁଆ କୁହୁଡ଼ିରେ କିଛି ବି ଦେଖାଯାଉନି। ଗୋଟେ ଏ ତ ହେଉଛି ଗୋଟିଏ ଶୀତୁଆ କୁହୁଡ଼ିର ଗୋଟେ ଝଲକ। ଦିନକୁ ଦିନ ସେ କୁହୁଡ଼ି ବଢ଼ିବାରେ ଲାଗିଛି, କିନ୍ତୁ ସେଇ କୁହୁଡ଼ିରେ ଏହି ଚାଷୀ ଭାଇକୁ ଅନୁଭବ କରୁଛି ଯେ ଗୋଟିଏ ଶୀତୁଆ କୁହୁଡ଼ିର ଏକ ଦୃଶ୍ୟମାନ ଅବସ୍ଥାକୁ ଅନୁଭବ କରି ସେ ଆନନ୍ଦିତ ହୋଇ ସେ କ୍ଷେତରେ କାମ କରୁଛି। କୁହନ୍ତୁ ତ, ଏଇ ଶୀତୁଆ କୁହୁଡ଼ି ଆପଣମାନଙ୍କୁ କେମିତି ଲାଗୁଛି? କମେଣ୍ଟ ନିଶ୍ଚୟ କରିବେ। ଗାଇସ୍, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରନ୍ତୁ ଏବଂ ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।